କାଳିଆ ଯୋଜନା 2023 ଟଙ୍କା ପାଇବାକୁ ଚାହୁଁଥିଲେ କରିଦିଅନ୍ତୁ ଏହି କାମ। ବନ୍ଧୁଗଣ, ଯଦି ଆପଣମାନେ ଜଣେ କାଳିଆ ଯୋଜନାର ହିତାଧିକାରୀ ତେବେ ଜାଣି ରଖନ୍ତୁ ଏବେ ଆସୁଛି କିଛି ବଡ଼ ଖବର। ଚାଷୀ ଭାଇମାନଙ୍କୁ ମିଳିସାରିଛି 2000 ଟଙ୍କା। ହେଲେ ଯେଉଁମାନେ ଭୂମିହୀନମାନଙ୍କ ଲିଷ୍ଟରେ ରହିଛନ୍ତି ସେମାନଙ୍କୁ ଟଙ୍କାଟିଏ ବି ମିଳୁନାହିଁ। ଯଦି ମଧ୍ୟ ଆପଣମାନଙ୍କ ନାମ ଭୂମିହୀନରେ ରହିଛି ତେବେ ତାହାକୁ କେମିତି ଚାଷୀ ଲିଷ୍ଟରେ ରଖିବେ, ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଚାଷୀ ହେଲା ପରେ ପୁଣି ମଧ୍ୟ ଆସିବ 2000 ଟଙ୍କା। ପୂର୍ବରୁ ଯେତେବେଳେ କାଳିଆ ଯୋଜନାରେ ଯେତେବେଳେ ଆବେଦନ ହୋଇଥିଲା ସେହି ସମୟରେ କିଛି ଲୋକମାନେ ଭୂମିହୀନରେ ଆବେଦନ କରିଥିବା ବେଳେ ଆଉ କିଛି ଲୋକମାନେ ଚାଷୀରେ ଆବେଦନ କରିଥିଲେ। ହେଲେ ଏବେ ଭୂମିହୀନ ନାମରେ ଥିବା ଲିଷ୍ଟରେ ଲୋକମାନଙ୍କୁ କୌଣସି ବି ଟଙ୍କା ମିଳୁନାହିଁ। ହେଲେ ଯେଉଁମାନଙ୍କର ଲିଷ୍ଟ ଚାଷୀରେ ରହିଛି ସେମାନଙ୍କୁ ଟଙ୍କା ମିଳୁଛି। ଯଦି ଆପଣମାନଙ୍କର ପୂର୍ବରୁ ନାମ ଲିଷ୍ଟ ଭୂମିହୀନରେ ରହିଛି ତେବେ ଏହାକୁ ଆପଣମାନେ କେମିତି ଭାବେ ଚାଷୀକୁ କରିବେ? ତେବେ ଏଥିପାଇଁ ଆପଣମାନଙ୍କୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଜାରି ରହିଛି। ହେଲେ ଅନଲାଇନ୍ ଗ୍ରିଭେନ୍ସରେ ଭୂମିହୀନଙ୍କୁ ଚାଷୀ କରିବା ଅପଡେଟ୍ ନାହିଁ। ହେଲେ ଆପଣମାନେ ଚାହିଁଲେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣମାନଙ୍କର ଚାଷ ଜମି ରହିଥିବ ତେବେ ଡକ୍ୟୁମେଣ୍ଟ ସବମିଟ୍ କରି ଆବେଦନ କରିବା ପରେ ଯେତେବେଳେ ପୁଣି ନୂଆ ଡାଟା ଆସିବ ତେବେ କୃଷକ ଓଡ଼ିଶା ପୋର୍ଟାଲରୁ ଡାଟା ଯାଇ କାଳିଆ ଯୋଜନାରେ ପୁଣି ଆପଣମାନେ ଚାଷୀ ଲିଷ୍ଟରେ ନାମ ଆସିଲେ ଆପଣମାନେ ବି ଟଙ୍କା ପାଇପାରିବେ। କାଳିଆ ଯୋଜନା ଅଧୀନରେ ପ୍ରତିବର୍ଷ 4000 ଟଙ୍କା।